କିଏ ମୃଦଙ୍ଗରେ ଚମଡ଼ା ଭିଡ଼ୁଛି ତ କିଏ ଚମଡ଼ାକୁ କାଟି ଫିତା ପ୍ରସ୍ତୁତ କରୁଛି ତ ଆଉ କିଏ ମୃଦଙ୍ଗରେ ରଙ୍ଗ ଦେଉଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଲକୁଣ୍ଟା ସାନସାଦରା ଗାଁର। ନିଜ କୌଳିକ ବୃତ୍ତିକୁ ଆପଣାଇ ନେଇଛନ୍ତି ଗାଁରେ ରହୁଥିବା ତିନି ପରିବାର। ପ୍ରଥମେ କୁମ୍ଭାର ପାଖରୁ ମାଟି ହାଣ୍ଡି କିଣିଥାନ୍ତି, ସେଥିରେ ରଙ୍ଗ ଗୋଳା ଚମଡ଼ାକୁ ଭିଡ଼ି ଭିଡ଼ି ବାଦ୍ୟଯନ୍ତ୍ର ପ୍ରସ୍ତୁତ କରନ୍ତି, ପରେ ତାକୁ ଖରାରେ ଶୁଖାଇ ସେଥିରେ କଳା ରଙ୍ଗ ଦେଇ ବଜାରରେ ବିକ୍ରି କରନ୍ତି। ଗୋଟିଏ ମୃଦଙ୍ଗ ପ୍ରାୟ 4,000-5,000 ଟଙ୍କାରେ ବିକ୍ରି ହୁଏ। ମାସକୁ 10ରୁ ଉର୍ଦ୍ଧ ମୃଦଙ୍ଗ ପ୍ରସ୍ତୁତ କରିଥାନ୍ତି ଓ ଏଥିରୁ 30,000 ଟଙ୍କା ରୋଜଗାର ହେଉଥିବା କହିଛନ୍ତି କାରିଗର। କାମ ତ କରି ଖୁସି ଅଛୁ, କିନ୍ତୁ ପ୍ରାୟ 12 ମାସ କାମ ଚାଲିଥାଉଛି, ପ୍ରତ୍ୟେକ ମାସରେ କାମ ଚାଲିଥାଉଛି। କାମଟା ଆମେ ନିଜେ ବନ୍ଦ କଲେ ନିଜେ ବନ୍ଦ ହେବା କଥା, ନହେଲେ କିନ୍ତୁ କଣ୍ଟିନ୍ୟୁ କାମ ଚାଲିଥାଉଛି। ଆଉ କାମ ସିଜନ୍ ଧରିକି କାମ, ଆଶ୍ୱିନ ବିତି କାର୍ତ୍ତିକ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ଯେଉଁ ବୁଲୁଥାଉଛନ୍ତି, ଅଧିକ ଜିନିଷ ଦରକାର ହୁଏ ଆଉ 12 ମାସ କାମ ହୁଏ, ପ୍ରଫିଟ୍ ବି ତ ଭଲ ଆସୁଛି ଆଉ। ବାଜାରରେ ପ୍ରଥମେ ଆମେ ହାଣ୍ଡିଟା କୁମ୍ଭାର ପାଖରୁ କିଣି ଆଣୁ, ତା'ପରେ ଚମଡ଼ା ବି ଅନ୍ୟ ଜାଗାରୁ କିଣି ଆଣୁ, ଆଣିକି କଞ୍ଚା ଚମଡ଼ା ଆସିବ ତାକୁ ଶୁଖେଇକି ସଫା କରିକି କଲର୍ ଦେଇ ବିଭିନ୍ନ ପ୍ରକାର ଡିଜାଇନ୍ରେ କଟିଂ କରିକି ସେଇ ମାଟି ହାଣ୍ଡି ଦେହରେ ଲଗେଇକି ତିଆରି କରୁ ଆଉ। ବାଜା ତିଆରି ହୁଏ ମୃଦଙ୍ଗ, ଡୁବି, ତବଲା, ଲାଲ, ପଖୋଜ, ମରଦଳ, ଢୋଲକି, ଢୋଲ, ଏସବୁ ଜିନିଷ ତିଆରି ହୁଏ ଆଉ। ଏହି ବାଦ୍ୟ ଓଡ଼ିଆ ପରମ୍ପରା ସହିତ ଜଡ଼ିତ, ଏହି ବାଦ୍ୟ ବିନା ନାମ ସଂକୀର୍ତ୍ତନ ଅସମ୍ଭବ। ମୃତ ଗୋରୁ ଗାଈର ଚମଡ଼ାରୁ ପ୍ରସ୍ତୁତ ଏହି ବାଦ୍ୟର ସ୍ୱର ଖୁବ୍ ଆକର୍ଷଣୀୟ। କାହିଁ କେଉଁ କାଳରୁ ଏହି ବାଦ୍ୟ ପ୍ରଚଳିତ ହୋଇଆସୁଛି? ଏହି କାରିଗରମାନେ ମୃଦଙ୍ଗ ସହ ଡୁବି, ତାବଲା, ଲାଲ ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ପ୍ରସ୍ତୁତ ଓ ମରାମତି କରି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରିଥାନ୍ତି। ଆହୁରି ଅଧିକ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରି ଜିଲ୍ଲା ତଥା ରାଜ୍ୟ ବାହାରେ ବିକ୍ରି କରିବା ପାଇଁ ଇଚ୍ଛା ରହିଛି, ହେଲେ ଆର୍ଥିକ ସ୍ଥିତି ଦୁର୍ବଳ କାରଣରୁ ଏହା ସମ୍ଭବ ହେଉନଥିବା କହିଛନ୍ତି। ହଁ, ଲାଭ ମାସେ ଅଶ୍ୱିନ କାର୍ତ୍ତିକରେ ମାନେ 80 ଭିତରେ ହୁଏ ଆଉ, ମାନେ ଆସୁଛନ୍ତି ଲୋକ, ଜିନିଷ ଧରିକି ଲୋକ ଆସୁଛନ୍ତି ଆଉ। ହଁ, ପୁରୁଣା ଧରିକି ଆସୁଛନ୍ତି, କିଏ ନୂଆ ନେବାକୁ ଆସୁଛି, କିଏ ସଜେଇବାକୁ ଆସୁଛି ସବୁ। ଆଜ୍ଞା, ଆମେ ନାମ କୀର୍ତ୍ତନକୁ ଆମର 20 ବର୍ଷ ହେଲା ଯାଉଛୁ। ହଁ, 20 ବର୍ଷ ନାମ ଅଛି ଗାଁରେ, 20-30 ବର୍ଷ ହେଲା ଏଇଠି ଛାତରାକୁ। ଯନ୍ତ୍ରପାତି ଭଲ ଅଛି ବୋଲିକି ଆମେ ନେଇକି ଆସୁଛୁ ଏଠିକି ଆଉ, ବନା ଲାଗି ଆଉ। ଆଉ ଯେଉଁଟା ହେଉଛି କି ଅଳ୍ପ ଦିନ କିଛି କାମ କରୁନି, ତାପରେ ଏଇଠି ଆମର ନେଇକି ଆସୁଛୁ, ଭଲ କାମ ହେଉଛି। ସରକାର ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ଏହି କଳା ଆହୁରି ଆଗକୁ ବଢ଼ିବା ସହିତ କାରିଗରମାନେ ମଧ୍ୟ ଆହୁରି ଭଲ ଟଙ୍କା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ଏହି ଗାଁରେ ଭଲ ମୃଦଙ୍ଗ ତିଆରି କରୁଥିବାରୁ ଗ୍ରାହକମାନେ ଏଠାକୁ ଆସି ମୃଦଙ୍ଗ କିଣୁଥିବା କହିଛନ୍ତି। ପବିତ୍ର କାର୍ତ୍ତିକ ମାସରେ ଗାଁ ଗାଁରେ ଶୁଭେ ରାମଧ୍ୱନି ଏବଂ ଏଥିରେ ବ୍ୟବହୃତ ମୃଦଙ୍ଗ ଏଠାରେ ହିଁ ପ୍ରସ୍ତୁତ ହେଉଛି। ଏଠାରେ 3 ପରିବାର ଦିନ ରାତି ଏକ କରି ପ୍ରସ୍ତୁତ କରି ଚାଲିଛନ୍ତି ମୃଦଙ୍ଗ। ଆଉ ଏହି ମୃଦଙ୍ଗ ପାଇଁ ଯଦି ସରକାରଙ୍କର ପ୍ରୋତ୍ସାହନ ମିଳନ୍ତା, ତେବେ ଏହା ଜିଲ୍ଲା ଓ ରାଜ୍ୟ ବାହାରକୁ ମଧ୍ୟ ପଠାଇ ପାରିଥାନ୍ତେ ବୋଲି ସେମାନେ ଆଶା ପୋଷଣ କରିଛନ୍ତି। ବେଳଗୁଣ୍ଠା ସାନସାଦରାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।